ପୁଣି ଥରେ ପ୍ରବାସୀଙ୍କ ଘର ବାହୁଡ଼ା। କରୋନା ନେଇଯାଇଛି ସେମାନଙ୍କ ହାତରୁ କାମ। କିଏ ଆନ୍ଧ୍ରରୁ, କିଏ ମହାରାଷ୍ଟ୍ରରୁ, ତ ଆଉ କିଏ ତେଲେଙ୍ଗାନାରୁ ବାଧ୍ୟ ହୋଇ ଫେରୁଛନ୍ତି ଘରକୁ। ମାଲକାନଗିରି ଜିଲ୍ଲା ମୋଟୁ ଚେକ୍ ଗେଟ୍ ଦେଇ ଏମାନେ ଫେରୁଛନ୍ତି। ପାଖାପାଖି 13,000 ଅଧିକ ପ୍ରବାସୀ ଡେରା ପକାଇଛନ୍ତି ମୋଟୁ ଚେକ୍ ଗେଟ୍ ପାଖରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରବାସୀମାନେ ଦକ୍ଷିଣ ଭାରତରୁ ଫେରୁଛନ୍ତି, ଆଉ ଏବେ ଦକ୍ଷିଣ ଭାରତର ନୂଆ ଟ୍ରେନ୍ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା। ଏହି ପ୍ରବାସୀଙ୍କ ଭିତରେ ଅଧିକାଂଶ ବାହାର ରାଜ୍ୟର ଥିବାବେଳେ ଓଡ଼ିଶାର ବି ରହିଛନ୍ତି, ଅପେକ୍ଷା କରିଛନ୍ତି ବସ୍କୁ। ଜିଲ୍ଲା ପ୍ରଶାସନ ବି ପୁରା ବ୍ୟବସ୍ଥା କରିଛି ପ୍ରବାସୀଙ୍କ ପାଇଁ, କିଭଳି ସେମାନେ ଘରକୁ ଫେରିବେ, ନାଁ ରେଜିଷ୍ଟର କରି ବସ୍ରେ ସ୍ୱତନ୍ତ୍ର ଭାବେ ପଠାଯାଉଛି। ପ୍ରବାସୀମାନେ ଏଠି ବସି ରହିଛନ୍ତି, ଯଦି ଦେଖିବ ଶହଶହ ପ୍ରବାସୀ ଏଠି ରହିଛନ୍ତି, ବିଭିନ୍ନ ଜାଗାରେ ଏମାନେ ବସିକି ରହିଛନ୍ତି। ଯେତେବେଳେ ସେମାନେ ମୋଟୁ ସୀମାରେ ପହଞ୍ଚିଥିଲେ, ତାପରେ ଯେହେତୁ ଓଡ଼ିଶାରେ ଲକଡାଉନର ସ୍ଥିତି ଅଛି, ତେଣୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଯଦିଓ କରାଯାଇଛି, କିନ୍ତୁ ପ୍ରବାସୀମାନେ ଏଠି ପହଞ୍ଚିବା ପରେ ସେମାନେ ବସିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି, ସେମାନଙ୍କ ତଥ୍ୟ ସବୁ ସଂଗ୍ରହ କରାଯାଇଛି। ପହଞ୍ଚିଲୁ ଆମେ, ପହଞ୍ଚିଲା ପରେ ଏଠି ଆମେ ପଚାରି ନେଲୁ, ଯେଉଁ ସହଯୋଗୀମାନେ ଅଛନ୍ତି ତାଙ୍କୁ ପଚାରିଲା ପରେ କହୁଛନ୍ତି ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି। ମାନେ ଯେଉଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟର କେତେ ଜଣ ଅଛନ୍ତି ତାଙ୍କୁ ଗୋଟେ ଗାଡ଼ିରେ ପଠାଇବେ ସିଆଡ଼େ ଜୟପୁର ସାଇଡ଼ର, ତ ସେମିତି ସମସ୍ତଙ୍କୁ ପଠାଉଛନ୍ତି ଧୀରେ ଧୀରେ। ତ ଆମର ବି କେତେବେଳେ ସମୟ ଆସିବ ଆମେ ବି ଯିବୁ। ପ୍ରଶାସନ ସେ ବାତ କିଆ ହେଲେ ଲୋକ ନେ ଆମକୁ ଥୋଡ଼ା ସାହାରା ଦିଆ ବୋଲେ ଠିକ୍ ତୁମ ଲୋକ ଇଧର ରୁଖ ହମ କୁଛ ବନ୍ଦ ବ୍ୟବସ୍ଥା କରତା ହେ ଲକଡାଉନ କୁ ବଜା ସେ କାମ ନି ହେ ଉଧର ସେ ହମ ଜବ ବାସ କା ଟିକେଟ ନିକଲା ତବ ହମକୁ ବୋଲା ଗୟା ଯେ ତୁମକୁ ଭୁବନେଶ୍ୱର ତକ କା ଟିକେଟ ହେ ତୋ ସୁବେ ଆନେ କା ଟାଇମ 3 ବଜେ ହମକୁ ଇଧର ବର୍ଡର ମେ ଛୋଡ ଦିଆ ଠିକ ଅଭି ଓ ବାସ ବାଲା ବି ହମସେ ଭୁବନେଶ୍ୱର ତକ କା ପୁରା ଟିକେଟ କା କିରାୟା ଲେ ଲିଆ। ଏବେ ଦକ୍ଷିଣ ଓଡ଼ିଶା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଓଡ଼ିଶାକୁ ଆସୁଥିବା ପ୍ରବାସୀ ବହୁ ଦକ୍ଷିଣ ଓଡ଼ିଶା ଜିଲ୍ଲା ଗଞ୍ଜାମ, ଗଜପତି, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଆଦିର। ଏଣୁ ନିଜେ ଗଞ୍ଜାମ ଜିଲ୍ଲାପାଳ ନିଜେ ଯାଇଛନ୍ତି ଅନୁଧ୍ୟାନ କରିବାକୁ ଗିରିସଲା ଚେକ୍ ଗେଟ୍ ପାଖକୁ, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଦକ୍ଷିଣ ଓଡ଼ିଶାର ଭେରିଏଣ୍ଟ ଓଡ଼ିଶାରେ ନ ପଶୁ। ଆର୍ଟିପିସିଆର ଟେଷ୍ଟ ରିପୋର୍ଟ ଦିଅ, ପୁଣି ଘରେ ରୁହ 7 ଦିନ। ଯଦି ଟେଷ୍ଟ ରିପୋର୍ଟ ନାହିଁ ତେବେ ଟେଷ୍ଟ କରି 14 ଦିନ ସଙ୍ଗରୋଧରେ ରୁହ। ନୂଆ ଭେରିଏଣ୍ଟ ଆଇଡେଣ୍ଟିଫାଇ ହୋଇଯାଇଛି, ତାକୁ ନେଇକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି ଯେଉଁ ବି ଲୋକ ଆସିବେ ଏ ପଟାର ତାଙ୍କର ପ୍ରପର ଚେକିଂ ହେବ। ୟା ସହିତ ଯେଉଁମାନଙ୍କ ପାଖରେ ଆର୍ଟିପିସିଆର ନେଗେଟିଭ ରିପୋର୍ଟ ନାହିଁ, ଆଉର୍ ଯେଉଁମାନଙ୍କ ପାଖରେ ଭ୍ୟାକ୍ସିନେସନର ଡବଲ ଭ୍ୟାକ୍ସିନେସନର ରିପୋର୍ଟ ନାହିଁ, ସେମାନଙ୍କୁ ଆମେ ଏଠାରୁ ରେଜିଷ୍ଟ୍ରେସନ କରିକି ଆମର ଯେଉଁ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟରେ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ତିଆରି ହୋଇଯାଇଛି, ତ ସେଠି ଆମେ ତାଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖିବୁ। ଫୋକସରେ ଦକ୍ଷିଣ ଓଡ଼ିଶା। ଏବେ ଦୈନିକ 8,000-10,000 ନୂଆ ମାମଲା ଚିହ୍ନଟ ହେଉଥିବା ବେଳେ ପ୍ରବାସୀଙ୍କ ପାଇଁ ମାମଲା ବଢ଼ିବନି ତ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।